2019 ସାଧାରଣ ନିର୍ବାଚନ ପାଇଁ ବିଏସ୍ପିର ବାଜିଲା ବିଗୁଲ। ନିର୍ବାଚନକୁ ଆଖି ଆଗରେ ରଖି ଦଳ ପକ୍ଷରୁ ବିଭିନ୍ନ ସ୍ଥାନରେ ଜନସମାବେଶ କରୁଥିବା ସୂଚନା ରହିଛି। ରାୟଗଡ଼ା ଜିଲ୍ଲା ଥେରୁବାଲିଠାରେ ବିଏସ୍ପିର ବିଶାଳ ଜନସମାବେଶକୁ ନେଇ ବିଭିନ୍ନ ରାଜନୈତିକ ଦଳ ମଧ୍ୟରେ ଭିନ୍ନ ଭିନ୍ନ ମତ ଓ ଚର୍ଚ୍ଚା ହେଉଥିବା ଶୁଣିବାକୁ ମିଳୁଛି। ବିଜେପି, କଂଗ୍ରେସ ଏବଂ ବିଜେଡ଼ି ଶିବିର ଛାଡ଼ି ବିଏସ୍ପିରେ ଯୋଗଦେଲେ ଶତାଧିକ ଭୋଟର ଓ କର୍ମୀ। ଆଦର୍ଶ, ନୀତି, ଜାତି, ଧର୍ମ ଏବଂ ବର୍ଣ୍ଣ ନିର୍ବିଶେଷରେ ବହୁଜନଙ୍କ ସେବା ପାଇଁ ଆମର ଏହି ସଂଗ୍ରାମ ଜାରି ରହିବ ବୋଲି ପ୍ରକାଶ କରିଥିଲେ। ଏହି ସମାବେଶରେ ବିଷମ କଟକ ନିର୍ବାଚନ ମଣ୍ଡଳୀର 3000ରୁ ଅଧିକ କର୍ମକର୍ତ୍ତା ଓ ଭୋଟର ଯୋଗ ଦେଇଥିଲେ। ଜିତୁ ଜାକାଶିକାଙ୍କ ନେତୃତ୍ୱରେ ଆୟୋଜିତ ସମାବେଶରେ ଓଡ଼ିଶା ପ୍ରଭାରୀ ଧରମବୀର ସିଂ ଅଶୋକ, ରାଜ୍ୟ ସଭାପତି ଡଙ୍ଗଧର ବାଗ, ରାମେଶ୍ୱର କୋଟରିଆ ପଶ୍ଚିମ ଓଡ଼ିଶା ପ୍ରଭାରୀ ଭବାନୀ ଶଙ୍କର ଝଡ଼ିଆ, ରାଜ୍ୟ ଉପସଭାପତି ରାୟଗଡ଼ା ଜିଲ୍ଲା ସଭାପତି ପ୍ରସନ୍ନ ପୂଜାରୀ, କୋରାପୁଟ ଜନ ପ୍ରଭାରୀ ଭାସ୍କର ମୁଟୁକା ପ୍ରମୁଖ ଯୋଗଦେଇ ବିଏସ୍ପି ଦଳର ନୀତି, ଆଦର୍ଶ ଓ ମୌଳିକ ଅଧିକାର ସମ୍ପର୍କରେ ନିଜ ନିଜ ବକ୍ତବ୍ୟ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସରୋଜ ନାୟକ, ବିଭୂତି ସିଂ ମହାବୀର ଲିମା, ପୂର୍ଣ୍ଣଚନ୍ଦ୍ର ଟାକିରି, ବିଶିକେଶନ ଟାକିରି, ନନ୍ଦ କୌଶଲ୍ୟା, କମଳ ନରେନ୍ଦ୍ର ବାଗ, ମମତା ପୁଲାକା, ସାବିତ୍ରୀ ହିକକା ସମେତ ବହୁ କର୍ମୀ ଯୋଗ ଦେଇଥିଲେ। ଗୋପାଳ ଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, News 27 ଓଡ଼ିଶା। ଆଶା ବି କରୁଛି, ଯେହେତୁ ମୁଁ ବହୁଜନ ସମାଜ ପାଇଁ ଏବେ ନୁହଁ, ପ୍ରାୟ 8 ବର୍ଷ ହେଲାଣି ମୁଁ ଗ୍ରାସ ରୁଟ୍ରେ କାମ କରି ଆସିଛି, ଆଉ ନିଶ୍ଚିତ ଭାବରେ ମୋର ଜନତା ରାୟଗଡ଼ାବାସୀଙ୍କର ପ୍ରେମ ଅଛି, ସ୍ନେହ ଅଛି, ନିଶ୍ଚିତ ଭାବରେ ମୁଁ ଆଉ ଲଢ଼ିବା ପାଇଁ ବି ପ୍ରସ୍ତୁତ ଅଛି, ଆଉ ଓଡ଼ିଶାରେ ଖାତା ବି ଖୋଲିବା ପାଇଁ ଆମମାନେ ପ୍ରସ୍ତୁତ ଅଛୁ। ସ୍ୱତନ୍ତ୍ର ବିକାଶ ପରିଷଦର ସଭ୍ୟ ପଦରୁ ଇସ୍ତଫା ଦେବାକୁ ଯାଇଛନ୍ତି, କାଲି ସୋସିଆଲ ମିଡିଆରେ ମଧ୍ୟ ହେଉଛି, ଏ ବିଷୟରେ କ'ଣ? ଆକ୍ଚୁଲି ମୁଁ ଯେଉଁ ସ୍ୱତନ୍ତ୍ର ଆଦିବାସୀ ବା ପରିଷଦ ଅଛି, ମୁଁ କୌଣସି ରିଜାଇନ୍ ଦେଇନି, ମୁଁ କମ୍ ଦିନ ଭିତରେ ମୁଁ ରିଜାଇନ୍ ଦେବା ପାଇଁ ଯାଉଛି, ଆଉ ଅଳ୍ପ ଦିନ ଭିତରେ ମୁଁ ଜନତାକୁ ଜଣାଇଦେବି। କେଉଁ କେଉଁ କାରଣ ପାଇଁ ରିଜାଇନ୍ ଦେବେ? ଶୁଣନ୍ତୁ, ମୁଁ ଯେଉଁ ସ୍ୱତନ୍ତ୍ର ବିକାଶ ପରିଷଦ ଯେଉଁ ସଦସ୍ୟ ଦିଆଯାଇଥିଲା, ମୁଁ ବିଜେଡ଼ି ବୋଲି ମୁଁ ଜାଣିନଥିଲି, ଯେହେତୁ ସେଟା ମୋର PVTG ଆଦିମ ଜନଜାତି ତରଫରୁ ମୋତେ ଦିଆଯାଇଥିଲା ଡଙ୍ଗରା ଏକନ୍ଦ ତରଫରୁ, କିନ୍ତୁ ପରେ ମୋତେ ଯେଉଁ ପାର୍ଟି ବୋଲି ଯେଉଁ ୟୁଜ୍ କଲେ ସେଥିପାଇଁ ମୋତେ ପସନ୍ଦ ଲାଗିଲା ନାହିଁ, ସେଥିପାଇଁ ମୁଁ ସେଟା ମୁଁ ରିଜାଇନ୍ ଦେବା ପାଇଁ ଚାହୁଁଛି। କିଛି ଟର୍ଚର୍ ନାହିଁ, ଏଟା ଜିତୁ ଜାଗେସ୍କା ଆମ ବିଜେଡ଼ି ଲୋକ, ସେ ଆମର ବିଜେଡ଼ି ମାନେ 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 ଆପଣମାନେ ଶୁଣିଥିବେ ମିଥ୍ୟା ପ୍ରଚାର କରୁଛନ୍ତି, ବିଜେଡ଼ି ଏମ୍ଏଲ୍ଏ ହେବା ପାଇଁ ସେ ଜୋରଦାର ଚେଷ୍ଟା ଚଲେଇଛନ୍ତି, ଆଉ ତାକୁ ଟିକେଟ୍ ନ ଦିଆ ହେଲାରୁ ସେ BSPକୁ ଯାଉଛି, ଯେଉଁ ଏପ୍ରକାର ଯେଉଁ ମିଥ୍ୟା ପ୍ରଚାର ଆରମ୍ଭ କରିଛନ୍ତି, ସେଥିପାଇଁ ମୁଁ ମୋ ଜନତାକୁ ଜଣାଇ ଦେବା ପାଇଁ ଚାହୁଁଛି, ମୁଁ ଜିତୁ ଜାଗେସ୍କା କୌଣସି ବିଜେଡ଼ିରେ ନୁହଁ, କଂଗ୍ରେସରେ ନୁହଁ, ବିଜେପିରେ ନୁହଁ, ସବୁ ନେତାଙ୍କ ସହିତ ମୋର ଭଲ ବ୍ୟକ୍ତିଗତ ସମ୍ପର୍କ ଥିଲା, କିନ୍ତୁ ଆଜିଠାରୁ ମୁଁ ବହୁଜନ ସମାଜର ଲୋକ ବୋଲି ମୁଁ ଲୋକଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି। ନାଇଁ, ଆପଣଙ୍କୁ ଗୋଟେ ସୁଯୋଗ ମିଳିଥିଲା ଯେ ଆଦିବାସୀ ଏବଂ ଦଳିତ ବର୍ଗର ବିକାଶ କରିବା ପାଇଁ, ସେବା କରିବା ପାଇଁ ଏହି ମାଧ୍ୟମରେ, ସ୍ୱତନ୍ତ୍ର ବିକାଶ ପରିଷଦ ମାଧ୍ୟମରେ। ଏଇଟା ହେଉଛି ଗୋଟେ ଲଲିପପ୍, ଏଇଟା ଓନ୍ଲି ଫର୍ ବିକଜ୍ ଅଫ୍ ଇଲେକ୍ସନ୍, ଯେଉଁ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ୍ କରାଯାଇଛି, ଏମିତି ତ ବହୁତ କାଉନସିଲ୍ ବହୁତ ଡେଭଲପମେଣ୍ଟ କରି ଆସିଲେଣି ସରକାର, ଆଜି ପର୍ଯ୍ୟନ୍ତ ମୋ ଜାତି ମୋ ସମାଜର କୌଣସି ଉନ୍ନତ ହେଇନାହିଁ, ଏଇଟା ଇଲେକ୍ସନ୍ ସରିଦେଲେ ଏଇଟା ସବୁ ଲୁଚିଯିବ, ମାୟା ହେଇଯିବ, ମୁଁ ଜାଣିଛି ଏଟା କେବଳ ଇଲେକ୍ସନ୍ ପାଇଁ ଏଇଟା ୟୁଜ୍ କରାଯାଉଛି। ମୁଁ 2-3 ଭିତରେ ମୁଁ ନିଶ୍ଚିତ ଭାବରେ ଇସ୍ତଫା ଦେଇଦେବି। सर बोलेंगे क्या आज आप निर्वाचन से चुनाव से पहले पहला मीटिंग में योगदान किए हैं, क्या बोलेंगे सर? अब पूरा प्रदेश जाग चुका है, ये जो गरीब लोग हैं इनके अंदर राजनीतिक चेतना आ चुकी है। 2 अप्रैल की जो घटना घटी है, 2 अप्रैल को जब SC ST के लोगों ने SC ST एक्ट में जो तरमीम की गई थी उसके खिलाफ जो भारत बंद किया था, उस दिन झूठे आरोपों में पूरे देश में इन SC ST के लोगों को फंसाया गया था, तो उस कारण से इन लोगों में रोष है और अब ये उसका बदला चुनाव में लेंगे, कांग्रेस को भी हराएंगे, बीजेपी को भी हराएंगे, बीजेपी को हराएंगे। क्या देख रहे हैं उड़ीसा में इस बार? परिवर्तन BSP का मैं इस समय संख्या नहीं बता सकता, लेकिन पूरी तैयारी है पूरे प्रदेश के अंदर, हर जिले में, हर गाँव में, हर विधानसभा में जागृति पैदा। क्या क्या मुद्दा लेके सर आएंगे? हमारा मुद्दा यही है कि हमारा जो प्रमोशन में रिजर्वेशन है वो बहाल किया जाए और जो SC ST एक्ट है वो बहाल किया जाए, और इसके अलावा बहुजन समाज पार्टी, बहुजन समाज दल 7,462 जाति।